ଖୋର୍ଦ୍ଧା ଜିଲ୍ଲା ମହାକାଳପଡ଼ା ବ୍ଲକ ବିଜୁ ଜନତା ଦଳ କାର୍ଯ୍ୟାଳୟ ପରିସରରେ ଆଜି ବିଜୟନଗର ପଞ୍ଚାୟତର ପୂର୍ବତନ ସରପଞ୍ଚ ତାଙ୍କ କର୍ମୀଙ୍କ ସହ ବିଜେପି ଛାଡ଼ି ବିଜେଡ଼ିରେ ସାମିଲ ହେଲେ। ଆଜି ଅପରାହ୍ନରେ ବିଜୁ ଜନତା ଦଳ କାର୍ଯ୍ୟାଳୟର ପରିସରରେ ବିଜେପି ଛାଡ଼ି ବିଧିବଦ୍ଧ କର୍ମୀ ବିଜେଡ଼ିରେ ସାମିଲ ହେଲେ। ଏହି ମିଶ୍ରଣ ପର୍ବରେ ବିଧାୟକ ଅତନୁ ସବ୍ୟସାଚୀ ନାୟକ ସମ୍ମାନ ସହକାରେ ସ୍ୱାଗତ କଲେ ବା ଏଥିରେ ଯୋଗ ଦେଇଥିଲେ। ସୁରେନ୍ଦ୍ର ବେହେରାଙ୍କ ସହ ଶତାଧିକ କର୍ମୀ ସାମିଲ ହୋଇଥିଲେ। ବିଜୟନଗର ପଞ୍ଚାୟତର ପୂର୍ବତନ ସରପଞ୍ଚ ସୁରେନ୍ଦ୍ର ବେହେରା ବିଜେପି ଦଳ ଛାଡ଼ି ବିଜୁ ଜନତା ଦଳରେ ଆଜି ଆନୁଷ୍ଠାନିକ ଭାବରେ ଯୋଗ ଦେଇଛନ୍ତି ଏବଂ ତାଙ୍କ ସହିତ ତାଙ୍କର ଶତାଧିକ ଅନୁଗାମୀ ବିଜେପି ଛାଡ଼ିକରି ବିଜୁ ଜନତା ଦଳ ଯୋଗ ଦେଇଛନ୍ତି। ଆମେ ଏକ ବିଜୁ ଜନତା ଦଳ ପାର୍ଟି ଅଫିସରେ ଅନୁଷ୍ଠିତ ଏକ ଆନୁଷ୍ଠାନିକ ସଭାରେ ତାଙ୍କୁ ବିଜୁ ଜନତା ଦଳରେ ଗ୍ରହଣ କରାଯାଇଛି ଏବଂ ଏହାଫଳରେ ବିଜେଡ଼ିର ପଳେବର ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ବୃଦ୍ଧି ହେବ ଏବଂ ନବୀନ ପଟ୍ଟନାୟକ ଆଦର୍ଶ ବିଜୁଙ୍କ ବିଚାରଧାରାକୁ ନେଇକରି ଏ ଦଳ ଅଧିକ କ୍ଷିପ୍ର ଗତିରେ ଲୋକଙ୍କ ପାଖରେ ଲୋକଙ୍କୁ ସେବା ଦେବ ବୋଲି ଆଜ୍ଞା। ଆପଣ ପରିଚୟ ଟିକେ ଦେବେ? ମୋ ନାଁ କୁମାର ବେହେରା, ଗ୍ରାମ ବିଜୟନଗର। ମୁଁ ବିଜେପି ଜିଲ୍ଲା କମିଟିର ସଦସ୍ୟ ଥିଲି। ମୁଁ ବିଜେପି ଛାଡ଼ି ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଶାସନ, ସ୍ୱଚ୍ଛ ଶାସନ ଏବଂ ତାଙ୍କର ନିରବିଚ୍ଛିନ୍ନ ଶାସନ, ଯେଉଁଟା ସ୍ଥିର ଶାସନ, ସେ ଶାସନରେ ଅନୁପ୍ରାଣିତ ହୋଇ ଏବଂ ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକଙ୍କ ଦୃଢ଼ ବଳିଷ୍ଠ ନେତୃତ୍ୱ ମୋତେ ଆକର୍ଷଣ କଲା ଏବଂ ସେଥିରେ ମୁଁ ଅନୁପ୍ରାଣିତ ହୋଇ ବିଜୁ ଜନତା ଦଳରେ ଆଜି। ମହାକାଳପଡ଼ାରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।